ସୁତ ଗୌତମ ସାମନ୍ତରାୟ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରମିଳା ମ୍ୟାଡମ୍, ରାଜ୍ୟ ସରକାର, ରାଜସ୍ୱ ମନ୍ତ୍ରୀ କିଛି ଜାଣିନାହାନ୍ତି, କିଛି ତାଙ୍କ ଦୃଷ୍ଟିକୁ ଆସିନି, କିଛି ଦୃଷ୍ଟିଗୋଚର ହେଇନି। ପ୍ରକୃତରେ କହିବାକୁ ଗଲେ ପ୍ରଶ୍ନ ସଂଖ୍ୟା 1228 1229 ସମଗ୍ର ଓଡ଼ିଶାବାସୀକୁ ହତବାକ୍ କରିଦେଇଛି, ଚକିତ କରିଦେଇଛି। ଏଇ ବର୍ଷ ଜାନୁଆରୀ 26ରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ 13ଟି ଜିଲ୍ଲାକୁ ଭାଙ୍ଗିକି, ଆନ୍ଧ୍ରର 13ଟି ଜିଲ୍ଲାକୁ ଭାଙ୍ଗିକି 26ଟା ଜିଲ୍ଲା ଘୋଷଣା କରିଥିଲେ, 26ଟି ଜିଲ୍ଲା ଘୋଷଣା କରିଥିଲେ। ବିଜୟନଗରମର ଯେଉଁ ରହିଛି ଆମର ପାର୍ବତୀପୁରମ ରାଜସ୍ୱ ମଣ୍ଡଳ, ଏବଂ ଆମର ଯେଉଁ ଶ୍ରୀକାକୁଲମ ଜିଲ୍ଲାର ପାଲାକୋଣ୍ଡା ରାଜସ୍ୱ ମଣ୍ଡଳ, ଏ ଦୁଇଟି ରାଜସ୍ୱ ମଣ୍ଡଳକୁ ନେଇ ଗୋଟେ ଜିଲ୍ଲା ହେଉଛି ମନ୍ୟମ ଜିଲ୍ଲା, ଯାହା ହେଉଛି ପଛୁଆ ଜିଲ୍ଲା ବୋଲିକି ସେ ଘୋଷଣା କରିଥିଲେ, ଯେଉଁଥିରେ କୋଟିଆର 28ଟି ଗ୍ରାମପୁଞ୍ଜ ମଧ୍ୟ ସେ ମ୍ୟାପ୍ରେ ସ୍ଥାନିତ ହୋଇଥିଲା। 28ଟି ଗ୍ରାମକୁ 3ଟା ଗ୍ରାମ ପଞ୍ଚାୟତରେ ବିଭକ୍ତିକରଣ କରିଛି ଆନ୍ଧ୍ର ସରକାର, ମନ୍ୟମ ଜିଲ୍ଲାର ନାଁ ଦେଇଛନ୍ତି। ପ୍ରତିଦିନ ଅନୁପ୍ରବେଶ କରୁଛନ୍ତି, ସୀମା ଅତିକ୍ରମଣ କରୁଛନ୍ତି, କାର୍ଡ଼ ବାଣ୍ଟୁଛନ୍ତି, ଓଡ଼ିଶାର ଛୋଟ ଛୋଟ ପିଲାମାନଙ୍କୁ ଆମ ବଡ଼ିରେ କେମିତି ସେମାନେ ଜଏନ୍ କରିବେ ସେ ଦିଗରେ ମଧ୍ୟ ତତ୍ପର ରହୁଛନ୍ତି। ଓଡ଼ିଶାର ଯେଉଁ ପାନୀୟ ଜଳ ଯୋଗାଣ କରାଯାଉଥିଲା ସେ ପ୍ରକଳ୍ପକୁ ବନ୍ଦ କରୁଛନ୍ତି। ନେରେଡ଼ି ବାଲ୍ସାରେ ରାସ୍ତା ନିର୍ମାଣକୁ ଅବରୋଧ କରାଯାଉଛି, ଗଞ୍ଜେଇ ପଦରର ନାଁ ବଦଳେଇକି ଗଞ୍ଜେଇ ଭାଦ୍ରା ରଖୁଛନ୍ତି, ସେଠି ଗ୍ରାମସଭା କରୁଛନ୍ତି, ପଲ୍ଲୀସଭା କରୁଛନ୍ତି। ସୀମା ଅତିକ୍ରମଣ ପରେ ଅନୁପ୍ରବେଶ, ଅନୁପ୍ରବେଶ ପରେ କାର୍ଡ଼ ବଣ୍ଟନ ପରେ ଗାଈ ବଣ୍ଟନ ପରେ କ୍ରସ୍ ମିଶନ ପରେ ସବୁକିଛି କଲେ, ଶେଷକୁ ନିର୍ବାଚନ କରିକି ମଧ୍ୟ ଦେଖେଇଲେ। ହେଲେ ବି ଓଡ଼ିଶା ରାଜ୍ୟ ସରକାରର ଚେତା ପଶୁନି। ଓଡ଼ିଶା ରାଜ୍ୟ ସରକାର ଏକ ଗୁପ୍ତ ସନ୍ଧିରେ ଅଛି।